ବନ ମହୋତ୍ସବ ସପ୍ତାହ ପାଳନ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆଜି ରବିବାର ଅପରାହ୍ନ 2 ଘଣ୍ଟା ସମୟରେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ପାର୍କ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଗୁରୁପ୍ରସାଦ ମିଶ୍ର, ତୁମୁଡ଼ିବନ୍ଧ ବ୍ଲକ ସାମ୍ବାଦିକ ସଂଘର ସଭାପତି ପବିତ୍ର ଦିଗାଲ, ସନ୍ତୋଷ ଦାସ, ମନୋରଞ୍ଜନ ରାୟ, ବିପ୍ରଚରଣ ମାନସେଟ, ଦୀପକ କୁମାର ପରାସେଟ, ପ୍ରବୀଣ କୁମାର ପଟ୍ଟନାୟକ, ପ୍ରଳୟ ରାୟ, ଧର୍ମପଦ ନାୟକ, ସୀମାଞ୍ଚଳ ସାହୁ, ଫିଲିପ ଦିଗାଲ, ଇମ୍ନୁଏଲ ନାୟକ, ଅନୁଗ୍ରହ ନନ୍ଦ ଉପସ୍ଥିତ ରହି ବିଭିନ୍ନ ଔଷଧୀୟ ବୃକ୍ଷର ଚାରାରୋପଣ କରିଥିଲେ। ଭାବେ ଆମେ ତୁମୁଡ଼ିବନ୍ଧ ସାମ୍ବାଦିକ ସଂଘ ତରଫରୁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଉ ଯେହେତୁ ବର୍ତ୍ତମାନ ରାଜ୍ୟ ସ୍ତରରେ ଗୋଟେ ଚାଲିଛି ଯେ ବନ ମହୋତ୍ସବ କାର୍ଯ୍ୟକ୍ରମ, ଆଉ ଯେମିତି ବନ ବିଭାଗ ତରଫରୁ ଆଉ ଏହାକୁ ପାଳନ କରାଯାଉଛି, ତାକୁ ଆମେ ସାମିଲ ହୋଇକି ବନ ବିଭାଗ ସହିତ ସାମିଲ ହୋଇକରି ଆମେ ଗଛ ଲଗେଇଛୁ, ଗୁଡ଼ାଏ ବିଭିନ୍ନ ପ୍ରକାର ଗଛ ଲଗେଇଛୁ। ଆଉ ଆମେ ଆଶା କରିଛୁ ଏବଂ ଆଉ ଯେ ଆଗାମୀ ଦିନରେ ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ସାମ୍ବାଦିକ ବା ଏଇ ଗଣମାଧ୍ୟମ ସଂଘ ତରଫରୁ, ତୁମୁଡ଼ିବନ୍ଧ ଯେଉଁ ଗଣମାଧ୍ୟମ ସଂଘ ରହିଛି, ଏକା ସବୁ ପଞ୍ଚାୟତରେ ନିଶ୍ଚିତ ଭାବେ ଗୋଟିଏ ବି ହେଉ ଗଛ ନିଶ୍ଚିତ ଭାବେ ଲଗାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ସହିତ ଆମେ ଆଉ ନିବେଦନ ରଖିବୁ ତୁମୁଡ଼ିବନ୍ଧ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ଯେ ନିଶ୍ଚିତ ଭାବେ ଗଛ ଗୋଟାଏ ନିଶ୍ଚିତ ଭାବେ ଲଗାନ୍ତୁ, କାରଣ ଗଛର ବହୁଳ ମାତ୍ରା ଯେଉଁ ଥିଲା କନ୍ଧମାଳ ଜିଲ୍ଲାରେ ଯେଉଁ ମାନେ ଡେନ୍ସ ଫରେଷ୍ଟ ଥିଲା ତାହା ବର୍ତ୍ତମାନ ଅବକ୍ଷୟ ହେବାର ଚାଲିଛି। ତେଣୁ ଗଛ ନିଶ୍ଚିତ ଭାବେ ଲଗାଇବାକୁ ପଡ଼ିବ ଆମ ବାୟୁମଣ୍ଡଳ ପ୍ରଦୂଷଣକୁ ରୋକିବା ପାଇଁ। ଆଉ ତେଣୁ ନିଶ୍ଚିତ ଭାବେ ନିଜ ନିଜ ବାରିରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ବୋଲି ଏହାମାନଙ୍କର ନିବେଦନ ରହିବ, ମୋ ପକ୍ଷରୁ ନିବେଦନ ରହିବ ତୁମୁଡ଼ିବନ୍ଧ ଅଞ୍ଚଳବାସୀଙ୍କୁ। ନାଇଁ, ଆଜି ଗୋଟେ ଭଲ ଜିନିଷ, ଗୋଟେ ଭଲ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଇଲୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଆମ୍ୟୁଜମେଣ୍ଟ ପାର୍କରେ ଆଜି ବହୁତ ପ୍ରକାର ଗଛ ବୃକ୍ଷରୋପଣ କରାଗଲା, ଆଉ ଏଥିରେ ସମସ୍ତେ ସାମ୍ବାଦିକମାନେ ସବୁ ଉପସ୍ଥିତ ଥିଲେ। ଆଉ ମୁଁ ନିଜେ ରହିକି ଜାଗାରେ ସବୁ ଗଛ, କେଉଁ ଜାଗାରେ କ'ଣ ଗଛ ପତ୍ର ସବୁ ଲାଗିଲା ସେ ଅନୁସାରେ ସବୁ ଦେଖାଦେଖି କଲି, ଆଉ ଗଛ ବି ବୃକ୍ଷରୋପଣ ବି କରାଗଲା। ଆଉ ଭଲ ଖୁସିର ଦିନ ଗୋଟେ, ଭଲ ଲାଗୁଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ପବିତ୍ର ଦିଗାଲ କନ୍ଧମାଳ ଜିଲ୍ଲାରେ କ୍ଷୟ ହେଉଥିବା ସବୁଜ ବାହିନୀକୁ ଗଢ଼ି ତୋଳିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଏହା ତୁମୁଡ଼ିବନ୍ଧ ବ୍ଲକର 11 ଗୋଟି ପଞ୍ଚାୟତର କୋଣ ଅନୁକୋଣରେ ଥିବା ଗ୍ରାମଗୁଡ଼ିକରେ ଆଦିବାସୀମାନଙ୍କ ପାଇଁ ବାର୍ତ୍ତା ପହଞ୍ଚାଇ ନିଜେ ନିଜେ ଗଛ ଲଗାଇ ପରିବେଶ ସୁରକ୍ଷା କରିବା ଦିଗରେ ସଚେତନ ହେବେ ବୋଲି ବକ୍ତବ୍ୟ ରଖିଥିଲେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।